ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନାଇବା ଇପି ଚିଜ୍ ନୁଡ଼ଲ୍ସ। ଆମେ ତ ବହୁତ ଥର ଇପି ଖାଇଛନ୍ତି, କିନ୍ତୁ ଏହି ରେସିପିଟିକୁ ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁନି। ପ୍ରଥମେ ପାଣି ବଏଲ୍ କରି ସେଥିରେ ଇପି କର୍ନ, ଇପି ମସଲା ପକାଇ ଭଲ ଭାବେ ବଏଲ୍ କରିନେବା। ଏଠାରେ ଭେଜିଟେବୁଲ୍ସରେ ମୁଁ ଗାଜର, କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ତାପରେ ପ୍ୟାନ୍ରେ କିଛି ଅଏଲ୍ ନେବା। ଅଏଲ୍ଟି ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ଭେଜିଟେବୁଲ୍ସ ଆଡ଼୍ କରିନେବା। ଭେଜିଟେବୁଲ୍ ଫ୍ରାଏ ହେଲା ପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଦେଇ ଭଲ ଭାବେ ଫ୍ରାଏ କରିନେବା। ତାପରେ ଏଥିରେ ସ୍ଲାଇସ୍ ଚିଜ୍ ଆଡ଼୍ କରିବା। ତାପରେ ବଏଲ୍ କରି ରଖିଥିବା ଇପିକୁ ପକାଇ ଭଲ ଭାବେ ଗୋଳାଇ ନେବା। ଇପିକୁ ଆଉ ଟିକେ ଚିଜି ବନେଇବା ପାଇଁ ସେଥିରେ ସ୍ଲାଇସ୍ଡ ଚିଜ୍ ଆଡ଼୍ କରିବା। ତାପରେ ଟମାଟୋ ସସ୍, ଧନିଆ ପତ୍ର ଦେଇ ତାକୁ ସର୍ଭ କରିବା। ଇପି ଚିଜ୍ ନୁଡ଼ଲ୍ସ ଖାଇଲା ପରେ ମୋ ପୁଅର ରିଆକ୍ସନ୍ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।